हेलो फ्रेंड्स मु आपण मानको स्वागत करुछि मो यूट्यूब चैनल डार्क वर्ल्ड। एमिति तो दुनिया रे घटुथिबा अनेक घटना आम निज आखिर देखि पारुना, हेले बेले बेले ई घटना गुड़िक कैमेरा मानकरे रेकॉर्ड होई रही छै। आज मु आपण मानक पई किछि एमितिका वीडियो आनिछि जाहाको आपण माने देखि विश्वास करि परिबेनि ଏହା ସତ ନା ମିଛ। ए वीडियो रे आपण माने देखि पारुथिबे पिलाटी पढुथिबे समय केही जणे कबाटटी खोल दिए और तापरे से पिलाटी तले पड़ी जाए भीतर पटकू टाणी होई चल जाए। ଏହି ଭିଡିଓରେ ଦେଖିପାରୁଥିବେ ବ୍ୟକ୍ତିଟି ଶୋଇଥିବା ସମୟରେ କେହି ଜଣେ ଝରକା ପଟୁ ତା ଆଡ଼କୁ ଦେଖୁଛି ଆଉ ଦେଖୁ ଦେଖୁ ଭିତରକୁ ପଶି ଯାଉଛି ଓ ତାପରେ ବ୍ୟକ୍ତି ଘୋଡ଼ି ହେଇଥିବା ଚାଦରଟି ଟାଣୁଛି।
ଏହି ଭିଡିଓଟି ହେଉଛି ରାତି ସମୟରେ ଗୋଟିଏ ସ୍କୁଲର, ଯେଉଁଠାରେ ରଖାହେଇଥିବା ଆଲମିରା ଗୁଡ଼ିକ ନିଜେ ନିଜେ ସାଉଣ୍ଡ କରୁଛି ଓ ତା ଭିତରେ ରଖାହେଇଥିବା ଜିନିଷ ଗୁଡ଼ିକ ବାହାରକୁ ବାହାରି ଆସୁଛି। ଏହି ଭିଡିଓଟି ହେଉଛି ଗୋଟିଏ ମେଡିକାଲ ସପର। ଏହି ଭିଡିଓରେ ଏହି ମେଡିକାଲ ସପରେ ଥିବା କମ୍ପ୍ୟୁଟର ଟିଭି ସବୁ ଆପେ ଆପେ ବନ୍ଦ ଚାଲୁ ହେଉଛି ଓ ଦୋକାନରେ ଥିବା ଚେୟାର ଗୁଡ଼ିକ ମଧ୍ୟ ଏପଟେ ସେପଟେ ହେଉଛି। ଏହି ଭିଡିଓଟି ହେଉଛି ଗୋଟିଏ ଅଫିସର। ଏହି ଭିଡିଓରେ କଣ ଅଛି ଆପଣମାନେ ନିଜେ ଦେଖନ୍ତୁ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ବତାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।